ତ ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରିଛି ଆପଣମାନେ ବି ଭଲରେ ଥିବେ। ମୁଁ ଫାର୍ଷ୍ଟ କିଚେନ୍ରେ ପହଞ୍ଚିକି ମୁଁ କରିଥିଲି କୋବି ଆଳୁ ଫ୍ରାଏ। କେଉଁମାନେ କୋବିକୁ ହଳଦୀ ପାଣି ଆଉ ଲୁଣରେ ଭିଗେଇକି ରୁହନ୍ତି, ରଖନ୍ତି କହିବେ? କାହିଁକିନା ରଖିବାଟା ଭଲ। କୋବିରେ ଯେହେତୁ ଟିକେ ଟିକେ ପୋକ ରହିଯାଏ, ସେଥିରେ ଜଣା ପଡ଼ିଯିବ। ତ ମୁଁ ମସଲା କଟାକଟି କରିକିରି ପୁରା ରେଡ଼ି କରି ରଖିଥିଲି। ଯେହେତୁ ଆଜି ଲଞ୍ଚରେ ଆମର ବନିବ ଚିଙ୍ଗୁଡ଼ି ତରକାରୀ, ସେ ପୁଣି ଜିରା ସୋରିଷ ବଟା ଦିଆହେବ। ମୁଁ ତ ଖାଇବିନି, କାହିଁକି ନା ଆଜି ମୋର ମଙ୍ଗଳବାର। ସକାଳୁ ସକାଳୁ ସିଏ ଉଠିକିରି ମାର୍କେଟ ଯାଇଥିଲେ। ମାର୍କେଟରୁ ଯାଇ ଚିଙ୍ଗୁଡ଼ି ନେଇ ପଳେଇ ଆସିଥିଲେ। ତ ମୁଁ ସକାଳୁ ଉଠିକିରି ବ୍ରସ୍ କରି ମୁଁ ମୋର ଫାଷ୍ଟ ମୁଁ ତ ଚାଟା ମୋର କମ୍ପଲସରି। ମୁଁ ଚା ପିଇ ସାରିଲା ପରେ ତାଙ୍କ ପାଇଁ ରେଡ଼ି କରିଥିଲି, କାହିଁକିନା ଯେହେତୁ ସେ 11:30ରେ ବାହାରିକିରି ଯିବେ ଡ୍ୟୁଟି ଖାଇକି। ତ ମୁଁ ମୋର ରୋଷେଇରେ ବିଜି ହେଇ ଯାଇଥିଲି। ଏଠି ରୋଷେଇ କରୁଛି ମସଲା ମସଲି ଦେଇ। ସେ ଦେଖ, ଏ ସମୟରେ ଆସି ମୋତେ ଚିଡ଼ଉଛନ୍ତି, "ଆଇଁଷ ଖାଇବନି, ଖାଇବନି।" ଆରେ ବାବା, ମୋର ତ ହପ୍ତାରେ ଦୁଇ ନା ତିନି ଥର ମୁଁ ମାତ୍ର ହିଁ ଖାଏ ଆଇଁଷ। ବେଶୀ ତ ମୋତେ ଏତେ ଆଇଁଷ ପ୍ରିୟ ବି ନୁହଁ ବି ମୁଁ ତ। ଦେନ୍ ଚିଙ୍ଗୁଡ଼ି ଆଣିଛନ୍ତି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି, ବହୁତ ପ୍ରାଇସ୍ ଅଛି। ଆମ ଆଡ଼େ କେତେ ଟଙ୍କା, କେତେ ଟଙ୍କା କହିବେ ନିହାତି? ଏଠି ତ କିଲୋ ଅଛି 470 ଟଙ୍କା ୟା ବା 80 ଟଙ୍କା, ଏମିତି ଅଛି ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି କିଲୋ। ମେ ବି ମୁଁ ଯା କି ସକାଳୁ ସକାଳୁ ଇଏ ଯାଇଥିଲେ ବୋଲି ସେଥିପାଇଁ ଅଧିକ ରେଟ୍ କରିଦେଇଥିଲେ କି କ'ଣ ଜାଣିନାହିଁ। କିନ୍ତୁ ସକାଳୁ ଯେହେତୁ ସେ ଯାଇଥିଲେ, 7ଟା ବେଳେ ଯାଇଥିଲେ ଆଣିତେ, ରେଟ୍ ବୋଧେ ଅଧିକ ଥିବ। ମୁଁ ଯେତେବେଳେ ରାତିରେ ଯାଏ ଆଣିବା ପାଇଁ, ମୁଁ ଆଉ ମୋ ସାଙ୍ଗ, ସେତେବେଳେ ତ ମୁଁ 100 ଟଙ୍କାରେ ନେଇକିରି ବି ଆସେ। 200 ଟଙ୍କା ଲେଖା ଥାଏ କିଲୋ। ମୁଁ 100 ଟଙ୍କାରେ ନେଇକିରି ଆସେ 500। ଦେନ୍ ମୋର ଲଞ୍ଚ ପ୍ରିପାରେସନ୍ ହେଇଗଲା। ମୁଁ ଯାଉଛି ଏବେ ଗାଧେଇ। Tata, bye bye.